ନାହିଁ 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 ମୁଁ ଏ ଭାରତବର୍ଷ ଆଉ ସହଜେ ଏଇ ପ୍ରକାର ଯେଉଁ ରାଜନୈତିକ ବ୍ୟକ୍ତିମାନେ ଏବେ ରାଜନୀତି ନେଇକି ଚଳୁଛନ୍ତି, ଯେଉଁ ରାଜ୍ୟ ହୁଅନ୍ତୁ, ସେମାନେ ସବୁ ଏଥିରୁ ସୁଧୁରି ଯିବା ଦରକାର। କିଛି ଆପଣମାନଙ୍କର ହିନ୍ଦୁତ୍ୱର ଜିନିଷଟାକୁ ଆପଣ ବାହାରେ ନଷ୍ଟ କରୁଛନ୍ତି, ଆପଣଙ୍କୁ ଶର୍ମିତା ହେବା ଦରକାର। କିଛି ଶିଖୁନାହାନ୍ତି ଭାରତରେ ଥିବା ମୁସଲମାନଙ୍କଠୁ। ସେମାନେ ଆଜି ଆପଣଙ୍କ ଝଣ୍ଡା ଆଗରେ, ଭାରତର ଝଣ୍ଡା ଆଗରେ ଠିଆ ହେଇକି କହୁଛନ୍ତି ପାକିସ୍ତାନ ମୁର୍ଦାବାଦ। ଆଉ ସେଥିରୁ ବି କିଛି ଆପଣମାନେ ଶିଖୁନାହାନ୍ତି। ଏଇସବୁ ଅବାନ୍ତର ମାନେ ବାକ୍ୟ ସବୁ କହିକି କ'ଣ ହିନ୍ଦୁତ୍ୱକୁ ଆଉ ଟିକେ ଆଗକୁ ଆଗେଇ ନେଉଛନ୍ତି ଆପଣ ଭାବୁଛନ୍ତି ବୋଧେ? ନାହିଁ, କିନ୍ତୁ ଏଇସବୁ ଜିନିଷ ଠିକ୍ ନୁହଁ। ଏହା ହେଉଛି ଆପଣଙ୍କ ପାଇଁ ଆଗାମୀ ଦିନରେ କାଳ। କାରଣ ଦେଖନ୍ତୁ, ଆମର ଭାରତରେ ଥିବା ସମସ୍ତ ମୁସଲମାନ ଭାଇ ଯେଉଁମାନେ ଆମ ଭାରତର ନାଗରିକତ୍ୱ ପାଇକି ରହିଛନ୍ତି ଆମ ଭାରତବର୍ଷରେ, ସେମାନେ ଆସିକି ଆଗରେ ଠିଆ ହେଇକି ସବୁ କହିଲେଣି ମାନେ ପାକିସ୍ତାନ ମୁର୍ଦାବାଦ। ତାଠୁ ଆପଣମାନେ କିଛି ସେମାନଙ୍କଠୁ କିଛି ଶିଖୁନାହାନ୍ତି। ଆପଣଙ୍କ ଦେଶରେ ଶରଣାର୍ଥୀ ହେଇକି ସେମାନେ ଆସିକି ପୁଣି ଦେଖନ୍ତୁ ଦେଶର ନାଗରିକତ୍ୱ ପାଇକି ଦେଶରେ ସେମାନେ କ'ଣ କହୁଛନ୍ତି। ଆରେ ଶୁଣନ୍ତୁ, ଈଶ୍ୱର ଆଲ୍ଲାହ ତେରେ ନାମ ସବକୋ ସନ୍ମତି ଦେ ଭଗବାନ, ସେ ମଧ୍ୟ ଆମ ଗୀତା, ଭାଗବତ, କୋରାନ, ଶାସ୍ତ୍ର, ପୁରାଣରେ ସବୁଥିରେ ଅଛି। ଆମେ ବି ମଧ୍ୟ ଜାତୀୟ ସଙ୍ଗୀତରେ ତାକୁ ଗାଉଛେ। କିନ୍ତୁ ସେମାନେ ଏତେ ଶିଥିଳ। ଆପଣମାନେ ହିନ୍ଦୁ ଭିତରେ ଜନ୍ମ ହେଇ ଆଉ ହିନ୍ଦୁତ୍ୱର ମାନେ ମୁଖା ପିନ୍ଧି କେମିତି ଏସବୁ ଜିନିଷ ଆପଣମାନେ କହିପାରୁଛନ୍ତି ମିଡ଼ିଆ ସାମ୍ନାକୁ ଆସିକି? ସମସ୍ତ ମାନେ ସର୍ବଦଳୀୟ ବୈଠକ ପ୍ରଧାନମନ୍ତ୍ରୀ ଡାକିଛନ୍ତି। ସମସ୍ତେ ମାନେ ଏକ ସ୍ୱରରେ, ଏକ ମାନେ ସମୟରେ ଏକଜୁଟ ସମସ୍ତେ ହୁଅନ୍ତୁ। ଆର କଡ଼ା ପ୍ରତିବାଦ ଜବାବ ଦିଅନ୍ତୁ ସମସ୍ତେ ମିଶିକି। ଏଇଟା ଗୋଡ଼ ଟଣାଟଣିର ବେଳ ନୁହଁ। ସେ ସମୟ ଅଛି ଯେତେବେଳେ ରାଜନୀତି କରିବେ, ସେତେବେଳେ। ଏବେ ରାଜନୀତି ହେଉନି। ଏବେ କୂଟନୀତିରେ କେମିତି ଆମେ ପାକିସ୍ତାନକୁ କଡ଼ା ମାତ୍ରାରେ ଜବାବ ଦେବା। ନିରୀହ ବ୍ୟକ୍ତିମାନଙ୍କର ଜୀବନକୁ ସେମାନେ ନେଇଛନ୍ତି ବନ୍ଧୁକ ଗୁଳି ମୁନରେ। ତେଣୁ ତାଙ୍କୁ ଆମେ କେମିତି ଜବାବ ଦେବା, ତାହାର ସମୟ ଆସିଛି। ଆଉ ଆପଣମାନେ ସମସ୍ତ ଦଳଗତ ନିର୍ବିଶେଷରେ ସମସ୍ତେ ଏଠାରେ ଏକାଠି ହୁଅନ୍ତୁ। ଆଉ ପ୍ରଧାନମନ୍ତ୍ରୀଙ୍କର ସବୁ କଥାକୁ, ରାଷ୍ଟ୍ରପତିଙ୍କର ସବୁ କଥାକୁ ସମ୍ମାନ ଦିଅନ୍ତୁ। ନହେଲେ ଆପଣମାନେ ବି ଢୁସ୍ ହେବେ। ନାହିଁ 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 ମୁଁ ଏ ଓଡ଼ିଶା ଏଠାରେ ଏମିତି ହୁଏନି, ଏ ଇଣ୍ଡିଆ ଏଠାରେ ଏମିତି ହୁଏନି। ଧେ